हेलो हाय नमस्कार भाई रुंदा नहीं मूव हो जी अभी आपन मन दिख चुनी माल टू वाला सो विदाउट वेस्टिंग एनी टाइम लेट्स गेट स्टार्टेड। तो आज ही हमें कथा हबा यूआरएल विषय रे यूआरएल कौन आउ यूट्यूब रो जो तम निचर चैनल रो यूआरएल केमती तमे निजे कस्टमाइज करी तम नार केमती बनेबो ମୁଁ ପୁରା ତମକୁ ଡିଟେଲରେ କହିଦେବି କେମିତି ୟୁଆରଏଲ୍ କ'ଣ। ୟୁଆରଏଲ୍ ହେଉଛି ଗୋଟେ ୱେବ୍ ପେଜ୍ର ଆଡ୍ରେସ୍, ଯେମିତି ତମେ ଫ୍ଲିପକାର୍ଟ କି ଆମାଜନ୍ କିଛି ଗୋଟେ ମଗେଇଲାରେ ତମେ ଆଡ୍ରେସ୍ ଦେଉଛ, ସେଇଟାକୁ ଜାଣିକି ତମ ଘର ପାଖକୁ ଆସିକି ତମ ଜିନିଷଟା ଡେଲିଭର୍ କରୁଛନ୍ତି, ସେମିତି ୟୁଆରଏଲ୍ ହେଉଛି। ଧରନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମାଲ ଟୋକା। ତ ଆଗରୁ ମୋର ଗୋଟେ ୟୁଆରଏଲ୍ ଥିଲା, ଯେମିତି ପୁରା ବହୁତ ବଡ଼ 17 କି 18 ଡିଜିଟ୍ର ଲେଟର୍ ପୁରା https://www.yj ଏମିତି ପୁରା ନମ୍ବର୍ ଥିବ। ଅବିଆ ମୁଁ ତାକୁ ମୋର କେମିତି ବନେଇଲା ଅଛି YouTube/C/ମାଲଡୋଆ, ମାନେ YouTube/ଚ୍ୟାନେଲ୍ ନେମ୍/ମାଲଡୋଆ, ସେଇଟା କେମିତି ବନେଇବାର ଅଛି ମୁଁ ତମକୁ ପୁରା ଡିଟେଲରେ କହିଦେବି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖିଥାଉ ପୁରା ଡିଟେଲରେ ଜାଣିବା ଲାଗି। ତ ମୋ ନାଁ ଯିଏ ଚ୍ୟାନେଲକୁ ନୂଆ ଆସିଛ, ମୋ ନାଁ ହେଉଛି ଅଭିଜିତ। ମୁଁ ଏଇଟା ଗୋଟେ ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟା, ଏଇଟା ତା ନାଁ ମାଲଡୋଆ। ତ ମନା କରିକି ସବସ୍କ୍ରାଇବ୍ କରିବ, ଏଇଠି ତଳେ ରେଡ୍ କଲର୍ ବଟନ୍ ଥିବ, ତ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ତମକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟା ଦେଖ ପୁରା ଡିଟେଲରେ ଜାଣିବା ନାଇଁ କି। ଫାର୍ଷ୍ଟ ତମକୁ କ'ଣ କରିବାର ଅଛି, ଗୁଗୁଲ୍ ଖୋଲିବାର ଅଛି। ଗୁଗୁଲ୍ ଖୋଲିକି ୟୁଟ୍ୟୁବ୍କୁ ଯାଇକି ୟୁଟ୍ୟୁବ୍ରେ କଷ୍ଟମାଇଜେସନ୍କୁ ଯାଇକି ୟୁଟ୍ୟୁବ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆଗେ ଯିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବାର ଅଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲା ପରେ ତମର କଷ୍ଟମାଇଜେସନ୍, ଏଇଠି ଯେଉଁ ମନିଟାଇଜେସନ୍ କପିରାଇଟ୍ କଷ୍ଟମାଇଜେସନ୍, ସେଇ କଷ୍ଟମାଇଜେସନ୍କୁ ଯିବାର ଅଛି। କଷ୍ଟମାଇଜେସନ୍ରେ ତିନିଟା ଜିନିଷ ଥିବ, ଲେ ଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନ୍ଫୋ। ସେଇ ତିନିଟା ଭିତରୁ ତମକୁ ବେସିକ୍ ଇନ୍ଫୋକୁ ଯିବାର ଅଛି। ବେସିକ୍ ଇନ୍ଫୋରେ ଫାର୍ଷ୍ଟ ଏଠି ଚ୍ୟାନେଲ୍ ନେମ୍ ଆଉ ଡିସ୍କ୍ରିପ୍ସନ୍ ଏଣ୍ଡ ମୁଁ କିଛି ଦେଇନି ବୋଲି ଏମିତି ଅଛି। ତାପରେ ଚ୍ୟାନେଲ୍ ୟୁଆରଏଲ୍, ଚ୍ୟାନେଲ୍ ୟୁଆରଏଲ୍ ଏଇଟା ଯେଉଁ youtube.com/channel, ଏଇଟା ଯେଉଁ ଫାର୍ଷ୍ଟ ଯେଉଁଟା ଅଛି ଏଇଟା ମୋର ପୂର୍ବ ୟୁଆରଏଲ୍ଟା। ତାପରେ ଏଇଠି ଗୋଟେ ଛୋଟ ଏଇଠି ତଳେ କଷ୍ଟମ୍ ୟୁଆରଏଲ୍ ଥିବ, ସେଇଟାକୁ କ୍ଲିକ୍ କଲେ ତମର ସେ ଅଟୋମେଟିକ୍ ୟୁଟ୍ୟୁବ୍ ତମର ବନେଇଦେବ ତମ ନାଁରେ। ସେଇଟା ମୁଁ କରିଦେଇଥିଲି। ଏଇଟା ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ମୁଁ 2 ଥର ସୁଟ୍ କରିଛି, କାଲି ଆଉ ଥରେ ମୁଁ ସୁଟ୍ କରିଥିଲି, କିନ୍ତୁ କ'ଣ ହେଲା ନା ମାନେ ଭିଡ଼ିଓ ସୁଟ୍ କରିଦେଇଛି, ଏଡ଼ିଟ୍ କଲାବେଳକୁ ଭିଡ଼ିଓର ଅଡ଼ିଓ ଅଛି, ଭିଡ଼ିଓ କଟିଗଲା। ସେଇନେ ମୁଁ ଆଉ ଥରେ ସୁଟ୍ କରିଛି ଭିଡ଼ିଓଟା, ସେଇନେ ଆଗରୁ ହେଇଯାଇଛି, ସେଇନେ ମୁଁ ଡିଲିଟ୍ କରିନି, ସେମିତି ହିଁ ଅଛି। ତ ଏଇଟା ଏମିତି https://www.youtube.com/c ମାନେ ଚ୍ୟାନେଲ୍ ଚ୍ୟାନେଲ୍ ନେମ୍ ସ୍ଲାସ୍ ମାଲୁ, ଏଇଟା ଏମିତି ଅଛି। ଆଉ 2-3 ଜିନିଷ ବି କହିଦେଉଛି, ତମକୁ ୟୁଆରଏଲ୍ କେମିତି ବନେଇବାର ଅଛି, ଆଉ ୟୁଆରଏଲ୍ ବନେଇବା ପାଇଁ ଏଲିଜିବିଲିଟି ବି ଅଛି। ତମର 100 ସବସ୍କ୍ରାଇବର ଥିବା ଦରକାର, ଆଉ ୟୁଟ୍ୟୁବ୍ରେ ଲୋଗୋ ଥିବା ଦରକାର, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ଫଟୋଟା ଥିବା ଦରକାର, ଆଉ ତମର ବ୍ୟାନର୍ ଥିବା ଦରକାର, ଏଇ 3-4 ଜିନିଷ ଥିବା ଦରକାର, ନହେଲେ ହେଇପାରିବନି। ମେନ୍ ହେଉଛି ୟୁଟ୍ୟୁବ୍ରେ 100 ସବସ୍କ୍ରାଇବର ଥିବା ଦରକାର। ମୋର ଏବେ ଜଷ୍ଟ 113 or 114 ଏମିତି କେତେ ଗୋଟେ ଅଛନ୍ତି, ସେନେ ମୁଁ ବନେଇଛି। ତ ଏତିକି ଆଜିର ଭିଡ଼ିଓ ଏତିକି ଥିଲା, ମୁଁ ତମକୁ କହିଦେଲି କେମିତି କ'ଣ କରିବାର ଅଛି। ଆଉ ଦେଖ ତମକୁ ୟୁଟ୍ୟୁବ୍ରେ ବ୍ୟାନର୍ କେମିତି ଦେବାର ଅଛି, ଦେଖ ଏଇଠି ଯେଉଁ ବ୍ରାଣ୍ଡିଂ ଅଛି, ବ୍ରାଣ୍ଡିଂ ଅପସନ୍କୁ ଯାଇକି ଏଇଠି ତମର ମୋ ପ୍ରୋଫାଇଲ୍ ଫଟୋ, ଏଇଟା ନିଜର ମୋରି ଫଟୋ ଅଛି, ତମେ ଏଠି ଚେଞ୍ଜ କରିପାରିବ। ଏଇଟା ହେଉଛି ବ୍ୟାନର୍ ଇମେଜ୍ ଯେଉଁ ଏଠି ଲେଖା ଦେଖିଦେବ, ଏଇଠି ବ୍ୟାନର୍ ଗୋଟେ ଏମିତିଆ ଜିନିଷ, ତା ନେଇକି ତମେ ପୁରା ଦେଖିଥାଏ ବନେଇବାର ଅଛି, କାହିଁକିନା ଆର ସବୁ ଆର ସାଇଜ୍ଟା ବହୁତ ଡିଫରେଣ୍ଟ ଥାଏ। ତମେ ମାନେ ଲ୍ୟାପଟପ୍ରେ ଗୋଟେ ଦେଖାଯାଏ, ଫୋନ୍ରେ ଗୋଟେ ଦେଖାଯାଏ, କମ୍ପ୍ୟୁଟରରେ ଗୋଟେ ଦେଖାଯାଏ, ଏଇଟା ହେଉଛି ତାର ଇଏ ମୋର। ଆଉ ଏଇଟା ଭିଡ଼ିଓ ୱାଟର୍ ମାର୍କ, ଯେମିତିକି ତମେ ତଳେ ଯେଉଁ ଛୋଟଟା ଦେଖାଉଥିବ ମାଲଡୋଆ ଲୋଗୋ, ଏଇଟା ମୁଁ ସେଇଟା ମୋ ମାଲଡୋଆ ଲୋଗୋଟା ଦେଇଛି। ମୁଁ ଏଠି ଏଣ୍ଟାୟର ଭିଡ଼ିଓ ମାରିଛି, ମାନେ ଟୋଟାଲ ତମେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ମୋର ପୁରା ଏଇ ଲୋଗୋଟା ଥିବ ସେଇଟା। ଆଉ ଲେଆଉଟ୍, ଏଇଠି ଲେଆଉଟ୍, ଲେଆଉଟ୍ରେ ତମର ଅପଲୋଡ୍ ସର୍ଟ ଭିଡ଼ିଓ କେତେଟା କ'ଣ ସବୁ ଦେଖେଇଦେବ। ତ ଆଜିର ଭିଡ଼ିଓ ଏତିକି ଥିଲା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆଉ ମନ କରି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ ଯେଉଁଥିରେ ଭଲ ସେୟାର କରିଦିଅ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଚାଲ।